ମୁଣ୍ଡ ବିନ୍ଧି ଦେଉଛ ତମେ ସତରେ। ଆଇ ୱିଲ୍ ଏକ୍ସପୋଜ୍ ଇଚ୍ ଆଣ୍ଡ ଏଭ୍ରି ଟ୍ରୁଥ୍ ବିହାଇଣ୍ଡ ୟୁ ଆଣ୍ଡ ୟୁ ଅଲ୍ସୋ ମଷ୍ଟ ସେ ତମର ଯେଉଁ ଆଇଡେଣ୍ଟିଟି ପ୍ରୁଫ୍ସ ଡିଫରେଣ୍ଟ ଭ୍ୟାରି କରୁଛି ନା, ତମର ବର୍ଥ ସାର୍ଟିଫିକେଟ୍ରେ ତମ ନାଁ ଯାହା, ତମ ସର୍ନେମ୍ ଯାହା, ତମ ଟେନ୍ଥ ସାର୍ଟିଫିକେଟ୍ରେ ସେୟା ନାହିଁ। ତମ ଟେନ୍ଥ ସାର୍ଟିଫିକେଟ୍ରେ ତମ ନାଁ ଯାହା, ତମ ସର୍ନେମ୍ ଯାହା, ତମର ଟୁଏଲ୍ଥ ସାର୍ଟିଫିକେଟ୍ରେ ସେଇଟା ନାହିଁ। ତମର ଟୁଏଲ୍ଥ ସାର୍ଟିଫିକେଟ୍ରେ ତମ ସର୍ନେମ୍ ଯାହା, ତମ ନାଁ ଯାହା, ତମର ଆଧାର କାର୍ଡ଼ରେ ନାହିଁ କି ତମର ପାସପୋର୍ଟରେ ନାହିଁ। ତମ ଆଧାର କାର୍ଡ଼ରେ, ତମର ପାସପୋର୍ଟରେ ଯାହା, ତମର ପ୍ୟାନ୍ କାର୍ଡ଼ରେ ସେୟା ନାହିଁ। ଆଉ ତମର ପ୍ୟାନ୍ କାର୍ଡ଼ରେ ଯାହା, ତମର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, ସେ ସବୁଥିରେ ଗୋଟିଏ ସମାନ ନାଁ ବା ଗୋଟିଏ ସମାନ ସର୍ନେମ୍ ନାହିଁ। ତମେ ଇନକମ୍ ଟ୍ୟାକ୍ସ ବି ଭରିଛ ନା, ସେ ଇନକମ୍ ଟ୍ୟାକ୍ସରେ ବି ତମର ପିତାଙ୍କର ସର୍ନେମ୍ ସବୁଥିରେ ସମାନ ନାହିଁ। ଇଏ ଚାଲିଆ କାଗଜପତ୍ର, ଇଏ ଚାଲିଆ ଜିନିଷକୁ ରଖିକି ଧରିକି ତମେ କେତେ ଦିନ ଚୁପ୍ ରହିବେ? ଆଣ୍ଡ ଗଣମାଧ୍ୟମକୁ ମୋର କ୍ୱେଶ୍ଚିନ୍, କେତେଜଣ ଆପଣମାନଙ୍କୁ ବର୍ଷାକୁ ପଚାରୁଛନ୍ତି ସେ ଅଡ଼ିଓ ଟେପ୍ ଯେଉଁଟା ଭାଇରାଲ୍ ହେଇଥିଲା, ଯେଉଁଟା ଗୋଟେ ହ୍ୟୁଜ୍ କନ୍ସ୍ପିରେସି ମୋ ଜୀବନ ପ୍ରତି, ମୋ ପରିବାର ଜୀବନ ପ୍ରତି ମୁଁ ଲେଖିଥିଲି, କମ୍ପ୍ଲେନ୍ କରିଥିଲି। କେତେଜଣ ବର୍ଷାଙ୍କୁ ପଚାରିଛନ୍ତି ସେ ଟେଲିଫୋନ୍ ରେକର୍ଡ଼ିଂ ତାଙ୍କର କି ନାହିଁ, କେହି ପଚାରିଛନ୍ତି ନାହିଁ। ତାଙ୍କର ପାର୍ଲାମେଣ୍ଟରେ ଯେତେବେଳେ ସ୍ପାଉସ୍ କାର୍ଡ଼ କ୍ୟାନସଲ୍ ହେଲା, ହାଇକୋର୍ଟରେ ସେ କେସ୍ କଲେ, ତାକୁ ନେଇକି ଆପଣମାନେ ଜୋରସୋର ନ୍ୟୁଜ୍ କଲେ, ଅନୁଭବଙ୍କ ବିରୁଦ୍ଧରେ ବର୍ଷା ଗୋଟେ କେସ୍ ଫାଇଲ୍ କଲେ। କିନ୍ତୁ କାହିଁକି ଅନୁଭବ ତାଙ୍କର ସ୍ପାଉସ୍ କାର୍ଡ଼ କ୍ୟାନସଲ୍ କରିଥିଲେ? କାରଣ ଏ ଡକ୍ୟୁମେଣ୍ଟ ସେତେ ଭେରିଏସନ୍ସ ଥିଲା, ଏକଥା ବି ଆପଣମାନେ ଜାଣିଥିଲେ। କେବେ ଦେଖାନ୍ତୁ, କେବେ ଦେଖାନ୍ତୁ କି କି ଡକ୍ୟୁମେଣ୍ଟସ୍ ତାଙ୍କର ଅଛି, ଆଉ କେଉଁ କେଉଁ ଫର୍ସ ଡକ୍ୟୁମେଣ୍ଟସ୍ ୟୁଜ୍ କରିଛନ୍ତି ନିଜ ଲାଇଫ୍ରେ। ପାସପୋର୍ଟକୁ ପ୍ରୋକ୍ୟୋର୍ କରିବା ପାଇଁକି ବି ଫର୍ସ ଡକ୍ୟୁମେଣ୍ଟସ୍ ଦେଇକି ନିଜର ପାସପୋର୍ଟ ପ୍ରୋକ୍ୟୋର୍ କରିଥିଲେ। ଏ କଥାର ସାମ୍ନା କରିବେ କି ବର୍ଷା? ତ ବର୍ଷା, ତିନିଟା ଜିନିଷ ମନେ ରଖିଥାଉ। ମେଡ଼ିକାଲ ଟେଷ୍ଟ ପାଇଁକି ଚ୍ୟାଲେଞ୍ଜ, ଫରେନ୍ସିକ୍ ଲ୍ୟାବ୍ରେ ତୁମର ଅଡ଼ିଓ ଟେଷ୍ଟର ଚ୍ୟାଲେଞ୍ଜ, ଥାର୍ଡ଼ ଲାଇ ଡିଟେକ୍ଟର ଚ୍ୟାଲେଞ୍ଜ, ପଲିଗ୍ରାଫ ଟେଷ୍ଟ, ତିନିଟା ଚ୍ୟାଲେଞ୍ଜ ବର୍ଷା। ପ୍ଲିଜ୍ ଆକ୍ସେପ୍ଟ ଇଟ୍, ଆକ୍ସେପ୍ଟ ଇଟ୍। ଡରିକି ଲୁଚିକି ରୁହନି ବା ପୁଣି ଯାଇକି ପୋଲିସ ଷ୍ଟେସନରେ ପହଞ୍ଚି ଗୋଟେ କମ୍ପ୍ଲେନ୍ ଫାଇଲ୍ କରନି, କାରଣ ଲୋକ ସବୁ ଜାଣିସାରିଲେଣି। ଆଉ ଏ ଯେଉଁ ଜନତା ନା ଜନସାଧାରଣ, ଏଇମାନେ ହିଁ ଆମକୁ ବନେଇଛନ୍ତି। ତ ସେମାନଙ୍କୁ ଏତେ ବି କଷ୍ଟ ଦିଅନି ବା ସେମାନଙ୍କ ଆଗରେ ଏତେ ବି ମିଛ କୁହନି, ଡ୍ରାମା କରନି, କାରଣ ସେମାନେ ଯେଉଁଦିନ ଫେରକି ଗଲେ ନା, ମୁଁ କିଏ ବା ତମେ କିଏ? ମୁଣ୍ଡ ବିନ୍ଧି ଦେଉଛ ତମେ ସତରେ। ଦେଖେ ପୁଣି ଆଗକୁ କ'ଣ କ'ଣ ନ୍ୟୁଜ୍ ଆଉ କେମିତି ହେଉଛି, ଗଣମାଧ୍ୟମ ପୁଣି କେମିତି ଦେଖାଉଛି। କିନ୍ତୁ ମୋର ଯୁବକ ସାଥୀମାନେ, ମୋର ମା ମାଉସୀମାନେ, ମୋର ଗୁରୁଜନମାନେ ସତ କ'ଣ ଜାଣିଲେଣି, ସେଇଟା ମୋତେ ବହୁତ ଶାନ୍ତି ଦେଉଛି, ବହୁତ ଶାନ୍ତି ଦେଉଛି ମୋତେ। ମୁଁ କାନ୍ଦୁଛି ଅନେକ ସମୟରେ ଏକା ବସିକି, ଆଜ୍ଞା ମୁଁ କାହା ଆଗରେ କାନ୍ଦିବା ପାଇଁ ମୋତେ ଭଲ ଲାଗେ ନାହିଁ। ମୁଁ ଟିକିଏ ଲୁଚାଏ କି ମୁଁ କଷ୍ଟରେ ଅଛି ବୋଲି କାହାରିକୁ ଜଣାଏ ନାହିଁ।